ଭାରତର କ୍ରମାଗତ ଅଷ୍ଟମ ବିଜୟ ଘାତକ ବୋଲିଂ ଆଗରେ ଧରାଶାୟୀ ସାଉଥ ଆଫ୍ରିକା 83 ରନ୍ରେ ଅଲ୍ ଆଉଟ୍। 243 ରନ୍ରେ ଜିତିଲା ଟିମ୍ ଇଣ୍ଡିଆ। ବିଶ୍ୱକପ୍ରେ ବଜାୟ ରହିଲା ଅପରାଜୟ ଧାରା। ଜନ୍ମଦିନରେ ବିରାଟ ଶତକ, ସଚିନଙ୍କ ଦିନିକିଆ ଶତକ ରେକର୍ଡର ସମକକ୍ଷ ହେଲେ କିଙ୍ଗ କୋହଲି। ଟ୍ୱିଟ୍ କରି ଶୁଭେଚ୍ଛା ଜଣାଇଲେ ମାଷ୍ଟର ବ୍ଲାଷ୍ଟର। 50 ଦିନିକିଆ ଶତକ ହାସଲ କରି ତାଙ୍କ ରେକର୍ଡ ଭାଙ୍ଗିବାକୁ ଜଣାଇଲେ ଶୁଭକାମନା। ଶହୀଦକୁ ଝୁରୁଛି ଜନ୍ମମାଟି। ଆଜି ଶୋଭାଯାତ୍ରାରେ ଜନ୍ମମାଟିକୁ ନିଆଯିବ ମୃତଦେହ। ଗୋପ ମଲ୍ଲଗାମ ଶାଣିରେ ଗାର୍ଡ ଅଫ୍ ଅନର ସହ ହେବ ଅନ୍ତିମ ସଂସ୍କାର। ମେଘାଳୟ ସୁରା କ୍ୟାମ୍ପରୁ ଘାଟିକୁ ଯାଉଥିବା ବେଳେ ପ୍ରାଣ ହରାଇଥିଲେ ବିଏସ୍ଏଫ୍ ଯବାନ ପ୍ରତାପ ରଞ୍ଜନ ପରିଡ଼ା। ନେପାଳକୁ ସହାୟତାର ହାତ ବଢ଼ାଇଲା ଭାରତ। 11 ଟନ୍ ସାମଗ୍ରୀ ନେଇ ନେପାଳ ଗଲା ବାୟୁସେନାର ବିମାନ C-130। ଭାରତର ପଡ଼ୋଶୀ ପ୍ରଥମ ନୀତିର ଉଦାହରଣ ଦେଲେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। 150 ପାର କଲାଣି ମୃତ୍ୟୁ ସଂଖ୍ୟା, ହଜାରରୁ ଅଧିକ ଆହତଙ୍କର ଚାଲିଛି ଚିକିତ୍ସା। ଜୋରସୋରରେ ଚାଲିଛି ବାଲିଯାତ୍ରା ପ୍ରସ୍ତୁତି ଆରମ୍ଭ ହୋଇଛି। ବ୍ୟବସାୟୀଙ୍କ ପାଇଁ ପ୍ଲଟ୍ ବୁକିଂ। ନଭେମ୍ବର 10 ତାରିଖ ଯାଏଁ ପଞ୍ଜୀକରଣ କରିପାରିବେ ବ୍ୟବସାୟୀ। 11-15 ତାରିଖ ମଧ୍ୟରେ ଷ୍ଟଲ୍ ନିଲାମ। ଏଥର ବାଲିଯାତ୍ରାର ମୁଖ୍ୟ ଆକର୍ଷଣ ହେବ ଆକ୍ୱାରିୟମ୍ ଟନେଲ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।